କ'ଣ ଆପଣଙ୍କୁ ଅଜ୍ଞାତ ଭୟ ଘେରୁଛି? ମାନସିକ ଚିନ୍ତାରେ ବୁଡ଼ି ରହୁଛନ୍ତି? ଚିଡ଼ିଚିଡ଼ା ଅନୁଭବ କରୁଛନ୍ତି? ବାରମ୍ବାର ଭ୍ରମରେ ରହିଛନ୍ତି? ଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି? ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଉଛି? ତାହେଲେ ଆପଣ କେମଦ୍ରୁମ ଯୋଗରେ ପୀଡ଼ିତ। ଯଦି ଏହି ଯୋଗ କର୍କଟ ବିଛା ମୀନ ଲଗ୍ନରେ ରୁହେ, ତାହେଲେ ଆହୁରି ଖରାପ ହୋଇଥାଏ। ଯଦି ଏହିସବୁ ସମସ୍ୟା ଦେଇ ଗତି କରୁଛନ୍ତି, ଏହି ଭିଡ଼ିଓକୁ ସ୍କିପ୍ ନକରି ଦେଖୁଥାନ୍ତୁ, ନହେଲେ ଏହାର ଉପାୟ ସ୍କିପ୍ କରିଯିବେ। କେମଦ୍ରୁମର ଉପାୟ ସହ ଆଜିର ରାଶିଫଳ ମଧ୍ୟ ଜାଣିପାରିବେ। କେମଦ୍ରୁମର ପ୍ରଭାବ ରାଶି ଉପରେ କିପରି ରହେ ଏବଂ ଆଜିର ପଞ୍ଚାଙ୍ଗ ଜାଣିବା। ଆମର ପ୍ରୟାସ ଆପଣମାନେ ଘରେ ବସି ଆପଣଙ୍କ ଜାତକରେ କେଉଁ କେଉଁ ଯୋଗ ଜାଣିପାରିବେ ଓ ତାର ଉପାୟ କରିପାରିବେ। ପ୍ରଥମେ ଆସନ୍ତୁ ଜାଣିବା ରାଶିଫଳ। 3 ନଭେମ୍ବର 2022 ଦିନ ଗୁରୁବାର, ତୁଳା 18 ଦିନ, କାର୍ତ୍ତିକ 12 ଦିନ, ଶୁକ୍ଳ ପକ୍ଷ ଦଶମୀ ତିଥି, ନକ୍ଷତ୍ର ଶତଭିକ୍ଷା। ଆଜିର ଚନ୍ଦ୍ର ରାଶି ହେଉଛି କୁମ୍ଭ, ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ହେଉଛି ସୁଦଶା ବ୍ରତ ଏବଂ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ରାଧା ଦାମୋଦର ବେଶର ସମାପ୍ତି। ଆଜିର ଅମୃତକାଳର ସମୟ ସକାଳ 6:34 ଆରମ୍ଭ ହୋଇ ସକାଳ 8:02 ଏବଂ ପୁଣି ଦିନବେଳା 1:54 ଆରମ୍ଭ ହୋଇ ଦିନବେଳା 3:23। ରାହୁକାଳର ସମୟ ଦିନବେଳା 1:27 ଆରମ୍ଭ ହୋଇ ଦିନବେଳା 2:50। ସୂର୍ଯ୍ୟ ଉଦୟର ସମୟ ସକାଳ 5:38। ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5:33।
ଏବେ ଆସନ୍ତୁ ଜାଣିବା କେମଦୁମ ଦୋଷ ଥିଲେ ଆପଣଙ୍କ ଜାତକରେ କେଉଁ ଉପାୟ କରିବେ। ସୋମବାର ବ୍ରତ ରଖନ୍ତୁ, ଭଗବାନ ଶିବଙ୍କ ରୁଦ୍ରା ଅଭିଷେକ କରାନ୍ତୁ। ପ୍ରତ୍ୟେକ ଶନିବାର ଓସ୍ତ ଗଛ ମୂଳେ ସୋରିଷ ତେଲର ଦୀପ ଜଳାନ୍ତୁ ଏବଂ ସୋମବାର ଦିନ ହାତରେ ରୂପାର କଡ଼ା ପିନ୍ଧନ୍ତୁ ଏବଂ ଏକାଦଶୀ ବ୍ରତ ମଧ୍ୟ ରଖନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।